ଗଞ୍ଜାମ ଜିଲ୍ଲା ପୋଲସରା ବନାଞ୍ଚଳ ରେଞ୍ଜରେ ବାଘ ଆତଙ୍କ ଶୁଣିବାକୁ ମିଳୁଥିବା ବେଳେ ମାଙ୍କଡ଼ କୁକୁରଙ୍କ ଭଳି ବିଲୁଆଙ୍କ ଆତଙ୍କ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ଆଜି ସକାଳୁ ସକାଳୁ ପୋଲସରା ବ୍ଲକ ଅଧୀନରେ ଥିବା ହାତୀ ଓଟ ଜେମାଦେଇପୁର ଓ ପ୍ରାଣଦେଇପୁର ଗ୍ରାମର ଆଖପାଖ ଅଞ୍ଚଳରେ ବିଲୁଆ ଆକ୍ରମଣରେ ପ୍ରାୟତଃ 20ରୁ ଊର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରେ 11 ଜଣ ମହିଳା ରହିଥିବା ବେଳେ 9 ଜଣ ପୁରୁଷ ରହିଥିବା ଜଣାପଡ଼ିଛି। ବିଲୁଆ କାମୁଡ଼ାରେ ଆହତ ହୋଇଥିବା ସମସ୍ତେ ପୋଲସରା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କ ସୂଚନା ପ୍ରକାରେ ବିଲୁଆମାନେ ମୃତ ଶବଗୁଡ଼ିକୁ ଖାଆନ୍ତି, ଯେଉଁଠି ମୃତ ଶବ ଗୁଡ଼ିକରେ ଫସ୍ପିନ୍ ଭଳି ଏକ ଗ୍ୟାସ୍ ରହିଥାଏ, ଯାହାଦ୍ୱାରା ବିଲୁଆ ସେହି ମୃତ ଶବର ଫସ୍ପିନ୍ ଗ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇ ପାଗଳ ହୋଇ ସାମ୍ନାରେ ଦେଖୁଥିବା ଲୋକଙ୍କୁ ଅତର୍କିତ ଆକ୍ରମଣ କରି କାମୁଡ଼ିଥାଏ, ଯାହାଫଳରେ ଗାଁ ଗହଳିରେ ଚାଷବାସ କାର୍ଯ୍ୟରେ ଘରୁ ବାହାରୁଥିବା ଲୋକମାନେ ବିଲୁଆ ଆକ୍ରମଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ପୋଲସରା ବନାଞ୍ଚଳ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଘରୁ ପଦ ବାହାରିଲା ପରେ ହଠାତ୍ କିନା ଗୋଟେ ସେ ବାୟା ବିଲେଇ କ'ଣ ହେଉଛି ମୁଁ ଜାଣିନି, ବିଲୁଆ ଗୋଟେ ଆସିଲା, ଜଷ୍ଟ ମୋତେ ପୁରା ସ୍ପିଡ଼ରେ କାମୁଡ଼ି ଧାଇଁ ପଡ଼ିଲା। ଆଉ ଏମିତି ହେଲେ କେତେ ଲୋକ ପୁରା ଚାରିଆଡ଼େ କାମୁଡ଼ିଯାଇଛି, ଆମର ପାଖାପାଖି ଗାଁ ହାତୀଗୋଡ଼ ବାହାଘର ଏବଂ ଭିଟିଆଡ଼ିରେ କାମୁଡ଼ିକିରି କେତେ ଲୋକର ପୁରା ଖଣ୍ଡିଆ ଖବରା କରିକିରି ସେମାନେ ଏବେ ମେଡ଼ିକାଲରେ ପଡ଼ୁଛନ୍ତି। ବର୍ତ୍ତମାନ ବାଘ ଆତଙ୍କ ଏବଂ ମାଙ୍କଡ଼ ଆତଙ୍କ କୁକୁର ଆତଙ୍କ ଏଇସବୁ ମାତ୍ରାରେ ଏବଂ ଆମକୁ ବିଲୁଆ ଆସିକିରି ବହୁତ ମାତ୍ରାରେ ଖଣ୍ଡିଆ ଖବରା କରିସାରିଲାଣି। ମୁଁ ବର୍ତ୍ତମାନ ମେଡ଼ିକାଲ ଆସିଛି ଦେଖାଇବି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।